इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें। वेलकम यू टू V2M क्लासेस। तो टारगेट ओएसटीडी ପାଇଁ କ୍ଲାସ୍ ଚାଲୁଅଛି। ଆଜି ହେଉଛି କ୍ଲାସ୍ 28। ଆଜିକାର କଣ୍ଟେଣ୍ଟ ହେଉଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ MLE। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ସର୍ବପ୍ରଥମେ ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତ ଆଜିକାର ଯେଉଁ କଣ୍ଟେଣ୍ଟଟି ହେଉଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ MLE, ଯାହାଦ୍ୱାରା ଆମେ ଯେତେବେଳେ ପିଲାମାନଙ୍କୁ ପଢ଼େଇବା ସ୍କୁଲ ମାନଙ୍କରେ ତ ଆମକୁ ଗୋଟିଏ ଭାଷାରେ ପଢ଼େଇଲେ ପିଲାମାନଙ୍କ କନସେପ୍ଟ କ୍ଲିୟର ହୋଇନଥାଏ। ତ ପିଲାମାନଙ୍କୁ ବିଭିନ୍ନ ଯୋଉଟା ଆପଣଙ୍କର ଭାଷା ଅଛି ସେ ଭାଷାରେ ଆମେ ତାଙ୍କ କନସେପ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କରିଥାନ୍ତି। ଯେପରିକି ଆପଣଙ୍କର ଦେଖିବେ ଇଂଲିଶ ଅଛି, ହିନ୍ଦୀ ଅଛି, ଆପଣଙ୍କର ଓଡ଼ିଆ ଯୋଉଟାକି ଆମ ନେଟିଭ୍ ଲାଙ୍ଗୁଏଜ ଅଛି। ତ ଏଇ ମାଧ୍ୟମରେ ଆମେ ପିଲାମାନଙ୍କର କନସେପ୍ଟ କ୍ଲିୟର କରିଥାନ୍ତି। ତ ଏଇଟା କୁହାଯାଉଛି କ'ଣ ନା ମଲ୍ଟିଲିଙ୍ଗୁଆଲ ଏଜୁକେସନ MLE, ଯୋଉଟାକି ଆମେ କହୁଛନ୍ତି ମଲ୍ଟିଲିଙ୍ଗୁଆଲ ଏଜୁକେସନ MLE। It means education which is started by using the mother tongue, जोटा मदर टंग माध्यम and then the transaction to the additional language, तापर आमे additional language को ऐड करूछंती। तो प्रथमे आमे पिलामानंकु मदर टंग रे पिलामानंकु पढांती, तापर आमे कोन करंती ना आमे गोटे एक्स्ट्रा लैंग्वेज को आमे ऐड करंती। इट प्रोड्यूसेस मल्टीलिटरेट, मल्टीलिंगुअल, मल्टीकल्चरल लर्नर। ता माने आमे पिलामानंकु कोन बनांती ना मल्टीलिटरेट बनांती, मल्टीलिंगुअल बनांती ଆଉ ମଲ୍ଟିକଲଚରାଲ ମଧ୍ୟ ବନାନ୍ତି। ତ ମଲ୍ଟିଲିଙ୍ଗୁଆଲ ଇଜ ଦ କମ୍ବିନେସନ ଅଫ ମେନି ଲାଙ୍ଗୁଏଜ। ତ ମଲ୍ଟିଲିଙ୍ଗୁଆଲ କୁହାହଉଛି କମ୍ବିନେସନ ଅଫ ମେନି ଲାଙ୍ଗୁଏଜ। କାହିଁକି ନା ଏଠାରେ ଆପଣଙ୍କର ନେଟିଭ ଲାଙ୍ଗୁଏଜ ରହୁଛି, ଇଂଲିଶ ରହୁଛି, ହିନ୍ଦୀ ରହୁଛି, ସଂସ୍କୃତ ରହୁଛି, ଯେକୌଣସି ଆପଣ ଲାଙ୍ଗୁଏଜକୁ ପିଲାମାନଙ୍କୁ କନସେପ୍ଟ କ୍ଲିୟର କରୁଛନ୍ତି। ଇଟ୍ ଇନକ୍ଲୁଡ ଦ ଲୋକାଲ ଲାଙ୍ଗୁଏଜ, ଷ୍ଟେଟ ଲାଙ୍ଗୁଏଜ, ନ୍ୟାସନାଲ ଲାଙ୍ଗୁଏଜ, ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ଏ ସବୁକୁ ମର୍ଜ କରିକି ଆପଣ ପିଲାମାନଙ୍କୁ ପଢଉଛନ୍ତି। ତାକୁ କ'ଣ କୁହାଯାଉଛି ନା ମଲ୍ଟିଲିଙ୍ଗୁଆଲ ଏଜୁକେସନ ବୋଲି କୁହାଯାଉଛି। ଆପଣ ଦେଖିବେ ଆଦିବାସୀ ଅଞ୍ଚଳରେ ତ ତାଙ୍କର ଗୋଟେ ନେଟିଭ ଲାଙ୍ଗୁଏଜ ଅଛି, ଯୋଉଟାକି ଆମେ କହୁଛନ୍ତି ତାଙ୍କର ସାନ୍ତାଳୀ ଭାଷା ବା ତାଙ୍କ ଆଦିବାସୀ ଭାଷା। ତାପରେ ଓଡ଼ିଆ ଭାଷା ରହିଲା, ତାପରେ ଇଂଲିଶ, ତାପରେ ହେଉଛି ହିନ୍ଦୀ, ଏସବୁ ମାଧ୍ୟମରେ ପିଲାମାନଙ୍କୁ ପଢଉଛନ୍ତି। ତ ଆଡଭାଣ୍ଟେଜେସ୍ ଅଫ MLE କ'ଣ ନା ଫାଷ୍ଟ ହେଉଛି ଏକ୍ସପୋଜର ଟୁ ଦ ଏନାଦର କଲଚର। ଏନାଦର କଲଚର ବିଷୟରେ ଆମେ ପିଲାମାନଙ୍କୁ ଜଣାଇ ପାରିବା। ବିଲ୍ଡିଂ ଦ ବ୍ରିଜ ଟୁ ଏ ନ୍ୟୁ ରିଲେସନସିପ। ତ ନୂଆ ରିଲେସନସିପ ଆମେ ଗଢ଼ିପାରିବା ଲୋକଙ୍କ ଭିତରେ। ଯେତେବେଳେ ଅଲଗା ଗୋଟେ କଲଚରର ଲୋକ ଆସିଲା ଆଉ ଗୋଟେ କଲଚରର ଲୋକ ଆସିଲା, ସେ ଡିଫରେଣ୍ଟ ଲାଙ୍ଗୁଏଜକୁ ଯଦି ପରସ୍ପର ବୁଝିପାରିବେ ତ ନୂଆ ରିଲେସନ ଗଠନ ହେଲା। ତାପରେ ଇକୋନୋମିକ ଆଡଭାଣ୍ଟେଜେସ୍, ଯେତେବେଳେ ଆମେ ବାଣିଜ୍ୟ କରିବା ପାଇଁ ଅଲଗା ଷ୍ଟେଟ ବା ରାଜ୍ୟ ବା ଆମେ ଯାଉଛନ୍ତି ଅଲଗା ଦେଶକୁ, ତାମାନେ ତାଙ୍କ ଲାଙ୍ଗୁଏଜ ଯଦି ଆମକୁ ଆସିଲା, ଇଂଲିଶ କହିବା ଆସିଲା କି ଅଲଗା ଲାଙ୍ଗୁଏଜ କହିବା ଆସିଲା, ତାମାନେ ଆମେ ଜାଣୁଛନ୍ତି କ'ଣ ଦ୍ୟାଟ ଇଜ ଦ ଇକୋନୋମିକ ଆଡଭାଣ୍ଟେଜେସ୍ ତମକୁ ପ୍ରୋଭାଇଡ କରୁଛି। ଫ୍ଲେକ୍ସିବିଲିଟି ଆଣ୍ଡ ଡାଇଭରଜେଣ୍ଟ ଥିଙ୍କିଂ ବି ରହୁଛି। ତ ପିଲାମାନେ ଯେତେବେଳେ ସବୁ ଲାଙ୍ଗୁଏଜ ବୁଝିପାରନ୍ତି, ପ୍ରାୟତଃ ମଲ୍ଟିଲିଙ୍ଗୁଆଲରେ ସେ ଥାନ୍ତି, ସେତେବେଳେ ଯେକୌଣସି କନସେପ୍ଟ ସେ କ୍ଲିୟର କରିପାରିବେ। ସେଥିପାଇଁ ତାଙ୍କୁ ଡାଇଭରଜେଣ୍ଟ ଥିଙ୍କର ବି ହେଇପାରିବେ। ତାପରେ ବ୍ରିଙ୍ଗ ଦ ସେଲ୍ଫ ଏଷ୍ଟିମ୍ ଆଣ୍ଡ ସେଲ୍ଫ କନଫିଡେନ୍ସ। ପିଲାମାନଙ୍କ ଭିତରେ ସେଲ୍ଫ ଏଷ୍ଟିମ୍ ଆଉ ସେଲ୍ଫ କନଫିଡେନ୍ସ ମଧ୍ୟ ଆସିଥାଏ। ତ ଆମେ ଜାଣିବା ଷ୍ଟେଜେସ୍ ଅଫ ଆନ୍ MLE ପ୍ରୋଗ୍ରାମ। MLE ପ୍ରୋଗ୍ରାମର ଷ୍ଟେଜେସ୍ କ'ଣ? ଫାର୍ଷ୍ଟ ଷ୍ଟେଜେସ୍ ହେଉଛି ଲର୍ନର ଟେକ୍ସ ପ୍ଲେସ୍ ଏଣ୍ଟାୟାରଲି ଇନ୍ ଦ ଚାଇଲ୍ଡସ୍ ହୋମ୍ ଲାଙ୍ଗୁଏଜ। ତ ପିଲାମାନଙ୍କର ହୋମ୍ ଲାଙ୍ଗୁଏଜରେ ଆମେ କ'ଣ କରୁଛନ୍ତି, ପିଲାମାନଙ୍କୁ ଫାର୍ଷ୍ଟ ଆମେ ପଢଉଛନ୍ତି। ତ ପିଲାମାନଙ୍କର ଗୋଟେ ନେଟିଭ ଲାଙ୍ଗୁଏଜ ରହୁଛି, ନେଟିଭ ଲାଙ୍ଗୁଏଜରେ ପିଲାମାନଙ୍କୁ ପଢଉଛନ୍ତି। ତାପରେ ଆସିଲା ଷ୍ଟେଜ 2, ଯୋଉଠି ଆମେ କ'ଣ କରୁଛନ୍ତି ନା ପିଲାମାନଙ୍କୁ ଫ୍ଲୁଏନ୍ସି ଇନ୍ ମଦର ଟଙ୍ଗ, ମଦର ଟଙ୍ଗରେ ପିଲାମାନଙ୍କୁ ଫ୍ଲୁଏନ୍ସି ଆଣୁଛନ୍ତି। ଫାର୍ଷ୍ଟ ଷ୍ଟେଜ 2ରେ ଏଇଟା ରହୁଛି। ତାପରେ ଆମେ କ'ଣ କରୁଛନ୍ତି, ଧୀରେ ଧୀରେ ଇଣ୍ଟ୍ରୋଡକ୍ସନ ଦଉଛନ୍ତି ଓରାଲି, ଯୋଉଟାକି L2 ଲାଙ୍ଗୁଏଜ 2ରେ ଆମେ ଦଉଛନ୍ତି। ଯୋଉଟା ଲାଙ୍ଗୁଏଜ 2 ଥିବ, ଯାହାର ଇଂଲିଶ ଅଛି, କାହାର ହିନ୍ଦୀ ବି ଅଛି, ଏମିତି ରହୁଛି କାହାର। ଆମର ତ ଏଠି ଆମ ଫାର୍ଷ୍ଟ ଲାଙ୍ଗୁଏଜ ହେଉଛି ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ ହେଉଛି ଆପଣଙ୍କର ଇଂଲିଶ, ତା ଥାର୍ଡ ଲାଙ୍ଗୁଏଜ ହେଉଛି ହିନ୍ଦୀ ବା ସଂସ୍କୃତ। ତ ଏଇ ପ୍ରୋସିଜିଓରରେ ତ ପ୍ରଥମେ ଆମେ L1 କୁ ଆମେ ଷ୍ଟ୍ରଙ୍ଗ କରିବା, ତାପରେ ଆମେ ଇଣ୍ଟ୍ରୋଡକ୍ସନ କରିବା ଷ୍ଟେଜ 2ରେ L2। ତାପରେ ଆମେ ଆସିଲେ ଷ୍ଟେଜ 3 କ'ଣ କହୁଛି, ବିଲ୍ଡିଂ ଓରାଲି ଫ୍ଲୁଏନ୍ସି ଇନ୍ L2। ତାପରେ ଆମେ ଓରାଲି ଫ୍ଲୁଏନ୍ସି କରିଦେବା L2 ମାନେ ଆପଣଙ୍କର ଇଂଲିଶଟା ଓଡ଼ିଶାରେ। ତାପରେ ଇଣ୍ଟ୍ରୋଡକ୍ସନ ଦବା ଧୀରେ ଧୀରେ, ସେଟାକୁ ଲେଖିବା ପଢିବାରେ ପିଲାମାନଙ୍କୁ ଶିଖେଇବା L2କୁ। ତାପରେ ଆସିଲା ଷ୍ଟେଜ 4, ଯୋଉଠି ଆମେ ପିଲାମାନଙ୍କୁ କ'ଣ କରିବା, ବୋଥ L1 ଆଉ L2 ମାଧ୍ୟମରେ ଲାଇଫ ଲଙ୍ଗ ଲର୍ଣ୍ଣିଂ କରିବା ପ୍ରୋସେସଟା ଶିଖେଇବା। ତ ଇଏ ରହୁଛି ଷ୍ଟେଜ 1 ରୁ ଷ୍ଟେଜ 4 ପର୍ଯ୍ୟନ୍ତ। ତାପରେ L1 କୁ ଆମେ କହୁଛନ୍ତି କ'ଣ, ମଦର ଟଙ୍ଗ ବା ନେଟିଭ ଲାଙ୍ଗୁଏଜ।
ଏଟା ଭଲ ଭାବରେ ଜାଣିଛନ୍ତି। ଆଉ ସେକେଣ୍ଡ ଲାଙ୍ଗୁଏଜ ଆମେ L2 କାହାକୁ କହୁଛନ୍ତି ନା ସେକେଣ୍ଡ ଲାଙ୍ଗୁଏଜ ଅଦର ଦେନ୍ ଦ ମଦର ଟଙ୍ଗ। ତାମାନେ ମଦର ଟଙ୍ଗକୁ ଛାଡିକି ଆଉ ଯାହା ବି ରହିଲା ତାକୁ ଆମେ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ନେଇପାରିବା। ତ ଓଡିଶାରେ ସେକେଣ୍ଡ ଲାଙ୍ଗୁଏଜ ହଉଛି କଣ? ନା ଇଂଲିଶ। ଏସଏଲଇ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ତାପରେ ଆମେ ଜାଣିବା ଏମଏଲଇ ଇନ୍ ଓଡ଼ିଶା। ଏମଏଲଇ ଯୋଉଟାକି ହେଇଥିଲା ଷ୍ଟାର୍ଟସ୍ ଇନ୍ ଆୱାର ଷ୍ଟେଟ୍ ଓଡ଼ିଶାରେ କେବେ ହେଇଥିଲା ନା 2006ରୁ 7 ଭିତରେ ହେଇଥିଲା। ଏଟା ମନେ ରଖିଥିବେ କନସେପ୍ଟରେ ଏଇ କନସେପ୍ଟଟା ଆପଣଙ୍କର ଓଏସଟି ଏକ୍ସାମ ବାରମ୍ବାର ଆସେ। ତ ଏମଏଲଇ ଷ୍ଟାର୍ଟ ଇନ୍ ଆୱାର ଷ୍ଟେଟ୍ ଇନ୍ 2006-7। ତ ଏମଏଲଇ ଇନ୍ ଓଡ଼ିଶା ଇଜ୍ ବିଙ୍ଗ ଇମ୍ପ୍ଲିମେଣ୍ଟେଡ୍ ଇନ୍ 10 ଲାଙ୍ଗୁଏଜ। ତ 10ଟା ଲାଙ୍ଗୁଏଜରେ ଓଡ଼ିଶାରେ ମାନେ ଏମଏଲଇ ଇମ୍ପ୍ଲିମେଣ୍ଟେଡ୍ କରାହେଇଥିଲା। ତ 10ଟା ଲାଙ୍ଗୁଏଜ କଣ? ସଉରା, ସାନ୍ତାଳୀ, ମୁଣ୍ଡା, ଓରାମ, କୋଏ, କୁଇ, କୁଭି, କୋଏ, କିଷାନ ଆଣ୍ଡ ଜଙ୍ଗ। ତ ଏଇ ସବୁ ଜୁଆଙ୍ଗ। ତ ଏଇଟା ଆପଣଙ୍କର ଯୋଉଟା କି ଏମଏଲଇ କୁ ଇମ୍ପ୍ଲିମେଣ୍ଟ କରିଥିଲା ଓଡ଼ିଶାରେ। ତାମାନେ ଯେତେବେଳେ ଆମେ ଏଇ ରାଜ୍ୟ ମାନେ ଏଇ କଥା ବା ଏଇ ଲାଙ୍ଗୁଏଜ କହୁଥିବା ଜିଲ୍ଲାରେ ଯେତେବେଳେ ଆମେ ଟିଚର ହିସାବରେ ପୋଷ୍ଟିଂ ପାଉଛନ୍ତି, ତ ସେଠି ଆପଣଙ୍କୁ ଯାହା ବି ହେଲେ ଲାଙ୍ଗୁଏଜ କିଛି ଜାଣିକି ଆପଣ ସେଇ ମାଧ୍ୟମରେ ପିଲାମାନଙ୍କୁ ପଢେଇବାକୁ ଚେଷ୍ଟା କରିବେ। ଦ୍ୟାଟ୍ ଇଜ ମଲ୍ଟିଲିଙ୍ଗୁଆଲ ଏଜୁକେସନ ପ୍ରୋସେସ ହେଲା। ତାପରେ ଆମେ ଜାଣିବା କଣ ଫର ଦ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଅଫ ଏମଏଲଇ ପ୍ରୋଗ୍ରାମ ଇନ୍ ଓଡ଼ିଶା ଡିଫରେଣ୍ଟ ଟିଚର ଟ୍ରେନିଂ ପ୍ରୋଗ୍ରାମ ଆଣ୍ଡ ୱାର୍କସପ୍ କଣ୍ଡକ୍ଟେଡ୍ ବାଇ ଓପେପା। ମନେ କରନ୍ତୁ ଓପେପା ଦ୍ୱାରା ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯାଉଥିଲା 2006ରୁ 7ରେ ଭିତରେ ଇମ୍ପ୍ଲିମେଣ୍ଟ କରାଗଲା। ତାପରେ ଏଟାକୁ ସକ୍ସେସଫୁଲ କରିବା ପାଇଁ ଏମଏଲଇ ପ୍ରୋଗ୍ରାମକୁ ଓଡ଼ିଶାରେ ତ ଡିଫରେଣ୍ଟ ଟିଚର ଟ୍ରେନିଂ ପ୍ରୋଗ୍ରାମ କରାଗଲା, ୱାର୍କସପ୍ କରାଗଲା, ଯୋଉଠି ଓପେପା ଦ୍ୱାରା। ଓପେପାର ଫୁଲ ଫର୍ମ ହଉଛି ଓଡ଼ିଶା ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ ଅଥରିଟି, ଯୋଉଟା କି ପ୍ରାଇମେରୀ ଏଜୁକେସନ ଅଥରିଟି ବଡି। ଆମେ ଏଟା ବର୍ତ୍ତମାନ ନାଁ ଚେଞ୍ଜ ହେଇଯାଇଛି ଓସେପା। ତ ମନେ ରଖିଥିବେ। ତ ଓପେପା ଦ୍ୱାରା ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ଯାହାଦ୍ୱାରା ଏଟା ସକ୍ସେସଫୁଲି କାର୍ଯ୍ୟକ୍ଷମ ହୋଇଛି। ତ ଇଏ ଥିଲା ଏମଏଲଇ ର କନସେପ୍ଟ। ତ ନେକ୍ସଟ କ୍ଲାସରେ ଆମେ ନେକ୍ସଟ କନସେପ୍ଟ ନେଇକି ଆସିବା। ଆଜି ପାଇଁ ଏତିକି। ଧନ୍ୟବାଦ ସମସ୍ତଙ୍କୁ।